ମୋ ପକ୍ଷରେ ଯାହା ଯାହା ଡକ୍ୟୁମେଣ୍ଟ ଦିଆଯାଇଥିଲା ମୁଁ ଦେଇକି ଆସୁଛି, କିନ୍ତୁ ତାଙ୍କୁ ବି ଡକାଯାଇଥିଲା, ସେମାନେ ବି ଆବସେଣ୍ଟ ଅଛନ୍ତି, ସେମାନେ କେହି ଆସିନାହାନ୍ତି। ମୁଁ ମୋ ପକ୍ଷ ରଖିକି ବର୍ତ୍ତମାନ ମୋ ଆଲିଗେସନ ହିସାବରେ ଯାହା ଯାହା ଥିଲା ମୁଁ ମୋ ପକ୍ଷ ରଖି ସମୟ ଆସିଲେ ମୁଁ ନା ତାଙ୍କ ପକ୍ଷରୁ କେହି ଆସିନଥିଲେ, ଆମ ପକ୍ଷରୁ ସୋମାଲିକା ଆସିଥିଲେ, ତାଙ୍କ ପାଇଁ ଆମେ ଥିଲୁ, ଆମର ପକ୍ଷ ଦିଆହେଇଛି। ହଁ, ଆଲୋଚନା ହେଇଛି, ସେଗୁଡା ଉପରେ ଆମକୁ କିଛି ଆମେ ସମୟ ନେଇଛୁ, ସେ ଉପରେ ଆମେ ଯାହା ଯାହା ବି ଦେଇଛୁ ସେ ଉପରେ ଆମକୁ କିଛି ତଥ୍ୟ ଦେବାର ଅଛି, ତା ପାଇଁ ଆମେ କିଛି ସମୟ ନେଇଛୁ। ସେ କଥା ଆମେ ଏବେ କିଛି ଡିସ୍କ୍ଲୋଜ୍ କରିପାରିବୁନି, ମ୍ୟାଟର ଇଜ୍ ସବ୍ ଜୁଡିସ୍। ଟାଇମ୍ ଆମକୁ ମିଳିଛି 21 ତାରିଖ ଡେଟ୍ ରହିଛି। କେବଳ ସୋମାଲିକା ଆସିଲେ ଆପିୟର କଲେ ନାଇଁ, ସେମାନେ ଆସିନାହାନ୍ତି, କିଛି ଆମକୁ ଜଣେଇ ନାହାନ୍ତି। ଅନ୍ୟ ବିଜୟ ସୋମାଲିକା ଯୋଉ ପକ୍ଷ ରଖିଲେ, ତାଙ୍କର ଯୋଉ ଅବଜେକ୍ସନ୍ ଦେଇଥିଲେ ଆମେ ତାଙ୍କରି ଉପରେ କ୍ୱେଶ୍ଚିନ୍ କଲୁ। ବେସିକ୍ ଯୋଉଗୁଡ଼ା କ୍ୱେଶ୍ଚିନ୍ ସେକ୍ସନ୍ 5ର ମ୍ୟାରେଜ୍ ପାଇଁ ଯୋଉଗୁଡ଼ା ଦରକାର, ସେଇ କ୍ୱେଶ୍ଚିନ୍ ଗୁଡ଼ା ପଚାରିବାରେ ସେ ଗୋଟେ ପ୍ରଶ୍ନରେ କହିଲେ ଯେ ଯୋଉ ପ୍ରତିଷ୍ଠାନନ୍ଦ ଆପ୍ଲାଏ କରିଛନ୍ତି ସେ ଅନମ୍ୟାରିଡ଼୍ ଆପ୍ଲାଏ କରିଛନ୍ତି, ସେ କିନ୍ତୁ ମ୍ୟାରେଡ଼୍ ବୋଲି ସେ କହିଲେ। ତେଣୁ ମୁଁ କହିଲି ଯଦି ସେ ମ୍ୟାରେଡ୍ ତାହେଲେ ଆପଣ ଆମକୁ ଏଭିଡେନ୍ସ ଦିଅନ୍ତୁ। ତେଣୁ ସେ ଏଭିଡେନ୍ସ ଦେବା ପାଇଁ, ମ୍ୟାରେଜ୍ର ଏଭିଡେନ୍ସ ଦେବା ପାଇଁ ସେ 15 ଡେଜ୍ ଟାଇମ୍ ମାଗିଲେ, 21 ତାରିଖକୁ ରହିଲା। ନାଇଁ, ତିନି ଜଣଙ୍କୁ ଆମେ ତ ଇଏ ଆସି ଆପିୟର କରିନାହାନ୍ତି, କିଛି ରିଟର୍ନ ଆମକୁ ଦେଇନାହାନ୍ତି, ତେଣୁ ଆଙ୍କୁ ହିଁ ନୋଟିସ୍ କରୁଛୁ। ପ୍ଲସ୍ ସେ କିଛି ଡାକିଛନ୍ତି, ଆଉ କିଛି ୱିଟନେସ୍ ଆମକୁ ଦେଇଛନ୍ତି ଲେଖିକି ତାଙ୍କୁ ଡାକିବାକୁ, ସେ 21 ତାରିଖକୁ ତାଙ୍କୁ ବି ନୋଟିସ୍ ହେବ। ସେ ଯୋଉ ହଁ ସୋମାଲିକାଙ୍କର ୱିଟନେସ୍ ତିନି ଜଣଙ୍କୁ ଦେଇଛନ୍ତି, ତେଣୁ ଆମେ ତାଙ୍କୁ ବି ନୋଟିସ୍ କରିବୁ ସେ 21 ତାରିଖ ଦିନକୁ 15 ଦିନ। ନାଇଁ, ତାଙ୍କର ତ ସିଏ ତାଙ୍କର ଯାହା ଲେଖିଛନ୍ତି ଆମେ ତା ଉପରେ ଯାଉଛୁ, ଯିଏ ଅବଜେକ୍ସନ୍ କରିଛନ୍ତି ସିଏ ହିଁ ପ୍ରୁଭ୍ କରିବେ ନା କ'ଣଟା ଭୁଲ ଅଛି ଆପ୍ଲିକେସନ୍ରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।